ଆସିଥିଲ ତୁମେ ମୋ ଜୀବନେ, ହୃଦୟ ମନର ନିରବତା ବେଳେ, ସାରା ଶରୀରକୁ ଅଶାନ୍ତ ମୁହୂର୍ତ୍ତର ପ୍ରତି ଅନ୍ତରାଳେ। ତୁମକୁ ପାଇ ମୁଁ ଜୀବନର ସ୍ୱାଦ ପାଇଲି ପ୍ରଥମ ଥର, କେମିତି ଭୁଲିବି ସେସବୁ ସମୟକୁ, ମନେ ପଡ଼େ ବାରମ୍ବାର। ଜୀବନେ ତୁମକୁ ପାଇଥିଲି ଭଲ, ପାଇବାକୁ ଟିକେ ଖୁସି, କିନ୍ତୁ ସେ ଖୁସି ଆଜି ଦୁଃଖର କଳରେ ସତିକି ଯାଇଛି ଋଷି। ସେ ପ୍ରେମ ପରସେ ଲେଖି ଯାଇଥିଲି କେତେ ଯେ ପ୍ରେମର ଗୀତ, ତୁମେ ଗଲା ପରେ ଶକ୍ତି ନାହିଁ ମୋର, ସତେ କି ମୁଁ ପରାଜିତ। ଲେଖିବାକୁ ଯଦି ଭାବେ ମୁଁ କିଛି, ଦିଶିଯାଏ ତୁମ ମୁହଁ, କବିତାଟି ସାରା ବରସିଯାଏ ଯେ ଦୁଃଖ ବେଦନାର କହ। ଆଖିରୁ ଝରଇ ଅସରା ପାଣି, ଯେବେ ଅନ୍ୟ ପ୍ରେମ ଦେଖେ ମନକୁ ବୁଝାଏ ସ୍ମୃତି ତୁମ ଦେଖି, ରଖିଥାଏ ଯାହା ପାଖେ ଗୋଟିଏ ପ୍ରେମକୁ କରିବି ସାର୍ଥକ, ଭାବିଅଛି ମୋର ମନେ। ସେହିଦିନଠାରୁ ଭଲ ପାଏ ବୋଲି କହିନାହିଁ କାହା କାନେ, ପ୍ରତି ମୁହୂର୍ତ୍ତରେ ମନେ ପଡ଼ିଯାଅ ତୁମ ଅଠଚିପା କଥା। ଚାତକ ପରି ମୁଁ ଚାହିଁ ବସିଛି ପାଇବାକୁ ପ୍ରେମ ବାର୍ତ୍ତା, ତିଆରି କରି ମୁଁ ଉପହାର ମାନ, ଆସିଗଲେ ପ୍ରେମ ଋତୁ, ସରିଗଲା ପରେ ରହିଯାଏ ସେଠି ନ ଦେବାର ଗୋଟେ କିନ୍ତୁ, ଥରୁଟିଏ ତୁମକୁ ଦେଖିବାକୁ ଖାଲି ମନ ମୋ ହୁଏ ବ୍ୟାକୁଳ, ନିରଳାରେ ମୁହୂର୍ତ୍ତେ କଥା ହେବାକୁ ହୁଏ ଆଜି ମୁଁ ପାଗଳ, ଜାଣେ ନା ଆସିବ କେବେ ସେ ସମୟ, ତୁମେ ଥିବ ମୋର ପାଶେ, ଶୋଇ ରହିଥିବି ତୁମରି କୋଳରେ, ମୃଦୁ ମୋତେ ହେଲା ସ୍ପର୍ଶେ, ନିମିଷଟି ମଧ୍ୟ ଦୂର ହୋଇଯିବ ବିଚ୍ଛେଦର ଆତ୍ମଗ୍ଲାନି, ଝରି ପଡ଼ୁଥିବ ଅଠୁ ପ୍ରେମ କଥା, ବାଜୁଥିବ ମୋର ପିନ୍ଧା କାନି। ସେଦିନ ହଜିବି ସେଦିନ ଭିଜିବି ଅସରା ସୁଖ ମଧ୍ୟରେ, ଆଶାର ଦୀପାଳି ଜାଳି ମୁଁ ବସିବି ଧନ ମୋ ମନ ମନ୍ଦିରରେ।